ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସ୍ମିତାସ୍ କୁକିଂ ପ୍ୟାସନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସ୍ନାକ୍ସର ରେସିପି ନେଇକି ଆସିଛି। ରେସିପିଟି ହେଉଛି ସୁଜି ଆଉ ଆଳୁରେ ତିଆରି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛଡ଼େଇକି ନେଇଛି। ଆପଣମାନେ ଚାହିଁଲେ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇପାରିବେ। ଏବେ ମୁଁ ଆଳୁକୁ ଗ୍ରେଟ୍ କରିବି। ଆଳୁକୁ ଗ୍ରେଟ୍ କରିବା ପାଇଁ ମୁଁ ଗୋଟିଏ ବାଉଲରେ ପାଣି ନେଇଛି। ପାଣିରେ ରଖିବାର କାରଣ ହେଉଛି କି ଆଳୁଟା କଳା ପଡ଼ିଯିବ, ସେଥିପାଇଁ ଆଳୁକୁ ଆମେ ପାଣିରେ ହିଁ ଗ୍ରେଟ୍ କରିବା। ଏଠି ମୁଁ ବଡ଼ ପଟ ସାଇଜ୍ରେ ମୁଁ ଗ୍ରେଟ୍ କରୁଛି, ତାର ଯେଉଁ ହୋଲ୍ ଅଛି। ତ ଏବେ ମୁଁ ଆଳୁ ଦୁଇଟାକୁ ଗ୍ରେଟ୍ କରିନେବି। ଗ୍ରେଟ୍ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଥିରେ ସବୁ ଫେଣ ବାହାରୁଛି ପାଣିରେ ଯେଉଁ ଆଳୁକୁ ମିଶାଇଲା ପରେ। ତ ଏସବୁକୁ ଆମେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଧୋଇ ନେଇଛି। ଏବେ ଆଳୁ କେତେ କ୍ଲିନ୍ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସରେ। ଏବେ ଗୋଟିଏ ପ୍ୟାନ୍ ନେଇଛି ଆଉ ପ୍ୟାନ୍କୁ ଭଲସେ ଗରମ କରିକି ଏଥିରେ ସୋରିଷ ତେଲ ମୁଁ 2ରୁ 3 ସ୍ପୁନ୍ ପକାଉଛି। ସୋରିଷ ତେଲ ପକାଇ ସାରିଲା ପରେ ଏଠି 1 ସ୍ପୁନ୍ ମୁଁ ସୋରିଷ ପକାଉଛି, 1 ସ୍ପୁନ୍ ଜିରା, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏଥିରେ ପକାଇଦେବା। ଏସବୁକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଆ ବଦଳରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। 1 ସ୍ପୁନ୍ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି। ଏବେ ଲଙ୍କା ଗୁଣ୍ଡକୁ ଭଲସେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ମିକ୍ସ କରିସାରିଲା ପରେ ଏଥିରେ ମୁଁ 2 ବାଉଲ୍ ପାଣି ମିଶାଉଛି। ଆପଣମାନେ ଯେକୌଣସି ଗୋଟିଏ ଜାଗାରେ ପାଣିକୁ ମାପିକି ନେବେ। ଏବେ ମୁଁ ଏଥିରେ 2 ବାଉଲ୍ ପାଣି ମିଶାଇ ଦେବି, ଲୁଣ ସ୍ୱାଦ ହିସାବରେ। ଏବେ ମସଲା ଫୁଟି ଆସିଲା ପରେ ଯେଉଁ ଆଳୁକୁ ଆମେ ରଖିଥିଲେ ଗ୍ରେଟ୍ କରିକି, ତାକୁ ଏଥିରେ ମିଶାଇ ଦେବା। ମସଲା ସହିତ ଆଳୁକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ହଳଦୀ ଅଧା ଚାମଚ ମିଶାଉଛି। ଏବେ ଲିଡ୍ କଭର୍ କରିକି ଆଳୁକୁ 50% ସିଝିବା ଯାକେ ଛାଡ଼ିଦେବା। ଧ୍ୟାନ ରଖିବେ, ଆଳୁକୁ ପୁରାପୁରି ବଏଲ୍ କରିବେନି। ଆଳୁକୁ ଅଧା ସିଝିବା ଯାକେ ବଏଲ୍ ହେବାକୁ ଦେବା। 2 ମିନିଟ୍ ପରେ ଆଳୁ ଏଠି ଅଧା ସିଝିଗଲାଣି। ଏବେ ଏଥିରେ ଆମେ ସୁଜି ମିଶାଇବା। ସୁଜି ମୁଁ ଗୋଟିଏ ବାଉଲ୍ ନେଉଛି ଆଉ ପାଣି ମୁଁ 2 ବାଉଲ୍ ୟୁଜ୍ କରିଥିଲି। ଆପଣମାନେ ଧ୍ୟାନ ରଖିବେ, ମେଜରମେଣ୍ଟ କରିକି ନେବେ। ଯେତିକି ସୁଜି ନେବେ, ତାର ଡବଲ୍ ପାଣି ୟୁଜ୍ କରିବେ। ଏବେ ମସଲା ସହିତ ସୁଜିକୁ ଭଲସେ ମିକ୍ସ କରିଦେବା। ଧ୍ୟାନ ରଖିବେ, ସୁଜି ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏହାଦ୍ୱାରା ସୁଜି ପ୍ୟାନ୍ରେ ଲାଗିବ ନାହିଁ। ଯଦି ଆପଣମାନେ ଏବେ ଯାକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ, ସୁଜି ଆମର ବନିକି ପୁରା ରେଡ଼ି ହେଇଯାଇଛି, ପୁରାପୁରି ବଏଲ୍ ହେଇଯାଇଛି। ଏବେ ଗୋଟିଏ ମୁଁ ଥାଳି ନେଉଛି ଆଉ ସେଥିରେ କିଛି ସୋରିଷ ତେଲ ପକାଉଛି। ସୋରିଷ ତେଲକୁ ଏବେ ମୁଁ ଭଲସେ ଗ୍ରେସ୍ କରିଦେବି। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଆଉ ତେଲକୁ ଥାଳି ସାରା ଭଲସେ ଗ୍ରେସ୍ କରିବେ। ଥାଳି ବଦଳରେ ଆପଣମାନେ ଟ୍ରେ ବି ନେଇପାରିବେ, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ଏବେ ମୁଁ ଗୋଟିଏ କଟୋରୀ ପଛରେ ବି ତେଲକୁ ଲଗାଉଛି। କଟୋରୀର କାମ କ'ଣ, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ବାସ୍, ଏବେ ରଖିଥିବା ସୁଜିକୁ ଥାଳିରେ ପକାଇବା ଆଉ ଆକୁ ଭଲସେ ଥାଳି ସହିତ ପ୍ଲେନ୍ କରିଦେବା। ଯେମିତି ଆମେ ତାୱାରେ ପିଠା କରନ୍ତି, ସେମିତି କଟୋରୀ ସାହାଯ୍ୟରେ ଆମେ ଥାଳିରେ ଗୋଟିଏ ପିଠା ବନେଇଦେବା ପୁରା ପ୍ଲେନ୍ କରିକି। ଆ ଭିତରେ ଯେମିତି ଲମ୍ପସ୍ ରହିବନି। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି ଆପଣମାନେ କରିବେ। ଘର ତିଆରି ବେଳେ ଆପଣମାନେ ଦେଖିଥିବେ ମିସ୍ତ୍ରୀମାନେ କେମିତି ପ୍ଲାଷ୍ଟର କରନ୍ତି। ବାସ୍, ଆପଣମାନେ ସେମିତି ଭାବିକି ଆକୁ ଏମିତି ପ୍ଲେନ୍ କରିକି ପୁରା କଟୋରୀରେ ଯେମିତି ପ୍ଲାଷ୍ଟର ହୁଏ, ସେମାନେ ଯେମିତି କରନ୍ତି, ଆମେ ବି ଠିକ୍ ସେମିତି ୟାକୁ କରିବା। ଏମିତି ସୁଜିକୁ ଥାଳିରେ ଭଲସେ ସେଟ୍ କରିସାରିବା ପରେ ଆକୁ ଆପଣମାନେ 10ରୁ 15 ମିନିଟ୍ ଯାକେ ରଖିନେବେ। ଯଦି କମ୍ ଟାଇମ୍ରେ ଆପଣଙ୍କୁ ବନେଇବାର ଅଛି, ତାହେଲେ ଆକୁ ଫ୍ରିଜରରେ ରଖିପାରିବେ। ଫ୍ରିଜରରେ 5 ମିନିଟ୍ ରଖିସାରିବା ପରେ ଆକୁ ବାହାର କରିକି କାଟିପାରିବେ। ତ ମୁଁ ଏବେ ଆକୁ 5 ମିନିଟ୍ ଯାକେ ଫ୍ରିଜରରେ ରଖିଦେବି। ଏଠି ଦେଖନ୍ତୁ, ଆକୁ ମୁଁ ଫ୍ରିଜରେ ରଖିଥିଲି, ଏବେ ବାହାର କରି ଆଣିଛି। ଏବେ ଆକୁ କାଟିବା। ତ ଆର ପାଖ ସାଇଡ଼୍ ଗୁଡ଼ାକ ପ୍ରଥମେ ବାହାର କରିଦେବା, ତାପରେ ଆକୁ ସ୍କୋୟାର ସାଇଜ୍ରେ କାଟିବା। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଏମିତି ତ ଆପଣମାନେ ଆପଣଙ୍କ ହିସାବରେ ବି କାଟିପାରିବେ, ହେଲେ ମୁଁ ଆକୁ ସ୍କୋୟାର ସାଇଜ୍ରେ କାଟିକି, ଯେମିତି ବ୍ରେଡ଼କୁ ମଝିରେ କଟ୍ କରିଦିଅନ୍ତି, ସେମିତି ମୁଁ ଆକୁ ଟ୍ରାଙ୍ଗଲ୍ ଭଳି କାଟିବି। ଏଇଠି ଦେଖନ୍ତୁ, ଏବେ ଆକୁ ମୁଁ ମଝିରେ କଟ୍ କରୁଛି, ଯେମିତି ଏଇଟା ଗୋଟିଏ ଟ୍ରାଙ୍ଗଲ୍ ସେପ୍ ଆସିବ। ଏହିପରି ମୁଁ ସବୁଯାକ ପିସ୍ ପିସ୍ରେ କାଟିଦେବି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ପିସ୍ କାଟିକି ଦେଖାଇ ଦେଉଛି। ଏମିତି ଭାବରେ ଆପଣ ଆକୁ କାଟିପାରିବେ। କାଟିକି ରଖିଥିବା ପିସ୍କୁ ଏବେ ଆମେ ତେଲରେ ଛାଣିବା। ଏଇଠି ମୁଁ ଗୋଟିଏ ପ୍ୟାନ୍ ନେଇଛି ଆଉ ପ୍ୟାନ୍କୁ ଭଲସେ ଗରମ କରିକି ରିଫାଇଣ୍ଡ ଅଏଲ୍ ଏଇଠି ମୁଁ 250 ଗ୍ରାମର ୟୁଜ୍ କରୁଛି। ତେଲକୁ ଭଲସେ ଗରମ କରିବେ, ନହେଲେ ଏଥିରେ ସୁଜିର ଯେଉଁ ପିସ୍ ଗୁଡ଼ାକ ଲାଗିଯିବ। ଏବେ ଏଥିରେ ମୁଁ ଗୋଟେ ଗୋଟେ ପିସ୍ କରିକି ଛାଡ଼ିବି। ଯେମିତି ଆପଣମାନେ ବରାକୁ ଛାଣନ୍ତି, ସେମିତି ଏଇଟାକୁ ବି ଛାଣିବେ। ସୁଜିରେ ଆପଣମାନେ ଏମିତି ବନେଇକି ତାର ପିସ୍କୁ ଫ୍ରିଜ୍ରେ 7ରୁ 8 ଦିନ ଯାକେ ରଖିପାରିବେ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ତ ଆପଣମାନଙ୍କୁ ଜଲ୍ଦି କିଛି ବନେଇବାର ଅଛି, ତ ଏହାକୁ ଆପଣମାନେ ଛାଣିକି ଜଲ୍ଦି ଦେଇପାରିବେ। ଏଇଠି ଦେଖନ୍ତୁ, ପିସ୍ ଗୁଡ଼ାକ ଭଲସେ ଛାଣି ହେଇଗଲାଣି। ଏବେ ଆକୁ ମୁଁ ତେଲରୁ ଛାଣି ଆଣୁଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ କ୍ରଞ୍ଚି ହେଇଥାଏ। ଦେଖନ୍ତୁ, ଏଇଟା କେତେ କ୍ରଞ୍ଚି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଟାକୁ କେତେବେଳେ ବି ଘରେ ବନେଇ ପାରିବେ। ଯଦି କେହି ଗେଷ୍ଟ ଆସୁଛନ୍ତି, ନହେଲେ ପୂଜା ବ୍ରତ ଅଛି, ଆପଣମାନେ ଏହାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଏବେ ଆକୁ ସର୍ଭ କରିନେବା। ଖାସ୍ କରିକି ଏଇଟା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ତ ଅନଲାଇନ୍ କ୍ଲାସ୍ ଚାଲିଛି। ଆପଣମାନେ ଏଇଟାକୁ ବନେଇକି ଘରେ ଫ୍ରିଜରରେ ରଖନ୍ତୁ ଆଉ ପିଲାମାନଙ୍କୁ ସ୍ନାକ୍ସରେ ଦିଅନ୍ତୁ। ଦେଖିବେ, ବହୁତ ହି ପସନ୍ଦ ଆସିବ। ଏଇ ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମାରୁ ଭୁଲନ୍ତୁନି। ଏହାଦ୍ୱାରା ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.